हेलो गाइज, गुड मॉर्निंग, जय जगन्नाथ। मुझ स्वागत जनुच्छी यूट्यूब चैनल ओडिया मेडिकल ग्रुप को, जो पाइबी हेल्थ आउ मेड विषय सूचना। ताले डेरी न करी भिडियो स्टार्ट कर। आज भिडियो जानवा आपण दैनंदिन जीवन में सका उठिकी राति शोवा जाए कौन सब करेंगे, आ फिजिकाली केमी शांति, फिजिकाली मेन्टाली और सोशियाली केमी आराम से जीवन जापन करें, से भिडियो जानवा एक से विषय जानवा एक गोटे भिडियो। तो भिडियो संपूर्ण देखते, भिडियो लंबा हो पारे किंतु लास्ट जाए देखते। आ जी जदि नुआ चैनल रे नुआ आ सब्सक्राइब निहाती कर दिंतु। तो चलते फर्स्ट स्टार्ट करिया। तो जितेबाला आप सका उठुं, सका मानने आग काल कौन 4:30 to 5 कि 5:30 जाए, जोटा कि ब्रह्म मुहूर्त कहुए, से टाइम समस्ते उठुले। किंतु आज आजिकालिका डेट्रे जो जेते यंग जेनेसन आस माने जो वेस्टर्न कल्चर को अपणवे बहुत माने इजिली अपणई नौमती लेट नाइट लेट नाइट पार्टी करूँ, सका लेट उठुं 8:00 to 9:00 उठुं, तापर लेट उठिले कौन कि आप जो खाई से इजिली डाइजेसन हो न था, जहा बदल आपन को कन्स्टिपेसन होता है। कॉन्स्टिपेशन होते मानने मुंड भारी भारी लगे, अंटा पेन होता है, बहुत किसी मानने मानने सका उठी जमीती कि गोटे हैंग ओवर हो उठे, मुंडटा भारी भारी लगुवा। तो सहीटा तो कहानी ता नेगेटिव स्टार्टिंग जब आप उठुं 4:30 कि 5:00 उठी जातु। तो उठी सारापर आप जिते उठुं निहाती ठाकुर सका उठवा मान उठी सारापर ठाकुर को निहाती किसी समय पर आटलिस्ट गोटे 2 मिनिट ध्यान करूँ। आठ सारा मुह धोईकी मुह धो सारापर जदि आपण को अभ्यास अच्छी ना ही जदि अभ्यास कर दिंतु कि नख उषुम रु टे अधिका चा जमी गरम था सेमती गोटे ग्लास रु 2 गिलास पीवा चेष्टा करूँ, जोटा कि आपण को जो एसीड होता है मानने राति जो खाई आ सका उठला जाए मिनिमम 8 to 10 घंटा जो गैप थाए से गैप रे आपण गैस फॉर्मे आम बॉडी रे जमी स्टोमाक हाइड्रोक्लोरिक एसिड जो एसिड फॉर्मेशन होता है, जो मैं खाए खाद्य को पचेबारे मानी जो डाइजेशन कर हेल्प करता है, तो से एसिड तार थाए तो सहीटा आप गरम पा संस्पर्श आसे से कौन हो कि आपण को इजिली इंटेस्टाइन दे कि मल द्वारा दे कि स्टूल हिसाब से बाहरी थाए। तो गरम पा पी पार जदि जे पतला अच्छा नॉर्मल पानी पी कि 10 मिनिट पर आप टॉयलेट गले लाट्रीन टा क्लीयर होता है। तो ताबाद ब्रश जितेबाद कर सारे एक्सरसाइज पर निहाती निज देह को घंटाटे टाइम दिखाँ, क्या सका जदि जल्दी उठी जाऊँ तो आपण सफिशिएंट टाइम रही है। जदि आप ऑफिस भी जाऊँ तो 8:00 जा आगर आप गाधे पाधे कि फ्रेश हो पारे घंटाटे टाइम दे घंटाटे टाइम एक्सरसाइज कौन र मिनिमम 2 किलोमीटर निहाती चलांतु। चलिबा द्वारा आम होल बॉडीटा ब्लड सर्कुलेशन होता है, ब्लड सर्कुलेशन हेबा पड़े आप निश्वास स्पीड बढ़ी था, जिते बड़े स्पीड रे चलते धईसन होता है, धईसन होगा फल कौन सका जिते बड़े आप जाम जो नेचर रु प्योर ऑक्सीजन टा आसी था जमीक पॉल्यूटेड ऑक्सीजन आसी न था, क्या सका ये लोग गाड़ी मोटर आत लोक गहल गहली चहल हो न था, तो से प्योर ऑक्सीजन था स्पीड चलवा द्वारा आपण को होल आम जिते बड़े निश्वास नौ आपण भी फिल करेंगे भिडियो देखा टाइम कि निश्वास नौ आम बेकर ऊपर जाए एति की ही ऑक्सीजन नौजे, किंतु आम जिते स्पीड चलचे धईस हाँ तो पूरा स्टोमाक जाए मैंने पूरा स्टोमाक जाए से ऑक्सीजन टा जाए मैं होल बॉडी रे ऑक्सीजन पूरा प्योर ऑक्सीजन टा आम बॉडी को जाए, जहाँफल कि आम जो छोट छोट सेल गुड़ाक था डैमेज होबार बंची था, जो धमनी बहुत किसी थाए से ये डीपली के जानती किंतु से आमर बहुत इफेक्ट पड़ी थाए आम बॉडी उपर, जहाँफल कि आपण को माने जो प्योर ऑक्सीजन पाइले एक रे दुईरे ऑक्सीजन पाइबा फल बॉडीटा ठीक रहला, आउ कार्बन डाइऑक्साइडटा आम बॉडी भितर बाहर आउतापुर एक्सरसाइज करने फल कि आपण ब्लड सर्कुलेशन भी इजिली है, आप जो कार्बोहाइड्रेट जो फैट्स जमी चर्बी टी जमी रोटा भी आपण मेल्ट होबारे
ସାହାଯ୍ୟ କରିଥାଏ। ଏଇଟା ସରିଲା ତାପରେ ଆସିବେ, ଆସିକି କିଛି ସମୟ ଆପଣ ପ୍ରାଣାୟାମ କି ଅନୁଲୋମ ବିଲୋମ ଯେଉଁ ଏଗୁଡ଼ାକ ଅଛି, ପ୍ରାଣାୟାମ କପାଳଭାତି, ଏଇଟା ଆପଣ ୟୁଟ୍ୟୁବରେ ମାରିକି ବି ଶିଖିପାରିବେ କେମିତି ତା ପ୍ରୋସେସ୍, ଆକ୍ଚୁଆଲ ରିଏଲ ପ୍ରୋସେସ୍ରେ ସେଗୁଡ଼ା କରନ୍ତୁ। ଏମିତି ନୁହଁ କି ନିଶ୍ୱାସ ନେଲେ ଛାଡ଼ିଲେ, ଏଇଟା ମନ ଇଚ୍ଛା କରନ୍ତୁନି, ସେଟା ଗୋଟେ ନୀତି ନିୟମରେ ଯଦି ଚାଲିବେ ତ ଆପଣ ବଡି ଉପରେ ଭଲ ଇଫେକ୍ଟ ପଡ଼ିଥାଏ, ନହେଲେ ଆପଣ ବ୍ରେନ୍ ଉପରେ ସେଇଟା ଖରାପ ଇଫେକ୍ଟ ବି ପକାଇଥାଏ ଯଦି ଆପଣ ଠିକ୍ସେ ନ କରିବେ। ଏଇଟା ସରିଲା ତାପରେ କ'ଣ କରିବେ, ଆଉ ଯଦି ହବ, ଯଦି ବେଶୀ ବୟସ ହେଇଯାଇଛି ତ ସେ ଅନୁଲୋମ ବିଲୋମ ଏଗୁଡ଼ା କରିବେ, ନହେଲେ ଆପଣ ଯୋଗାସନ ବି କରିପାରିବେ, ଯୋଗାସନରେ ବହୁତ ବହୁତ ଅଛି ସେଇଟା କରିପାରେ। ତାପରେ ଅଧଘଣ୍ଟା ପରେ ନର୍ମାଲି ବସିଲେ କି ଭଲ ବହି ପଢ଼ିବେ, ଯେଉଁ ଆଧ୍ୟାତ୍ମିକ ବହି ସକାଳୁ, ତାପରେ ଗାଧେଇକି ପୂଜା ଯଦି କରୁଛନ୍ତି ଭଲ କଥା, ନହେଲେ ଧ୍ୟାନ କରିପାରିବେ। ଆଉ ତାପରେ ବ୍ରେକଫାଷ୍ଟ, ବ୍ରେକଫାଷ୍ଟରେ ଆପଣ ନିହାତି, ବ୍ରେକଫାଷ୍ଟରେ ଆପଣ ଯଦି ମାନେ ନିହାତି ଇଏ ମାନେ ରୁଟି ତରକାରୀ ଯେଉଁ ଆମ ଯେଉଁ ଫାଇବର ଫୁଡ଼୍ ଅଛି ସେଗୁଡ଼ାକ ମିକ୍ସ କରିକି ଆପଣ ଖାଇପାରିବେ, ନହେଲେ ମାଣ୍ଡିଆ ବାଜରାର ରୁଟି ବି ମିଳେ ଯଦି ଆଭେଲେବଲ୍ ରହୁଛି ତ ସେଇଟା ଖାଇପାରିବେ, ନହେଲେ କିଛି ନହେଲେ ବି ଛତୁଆ ଛତୁଆ ଗୁଣ୍ଡ ବି ପିଇପାରିବେ। ଏଇଟା ସରିଲା ତାପରେ କିନ୍ତୁ ଏମିତି ନୁହଁ ଯେ ଟାଇମ୍ ମିଳୁନି ବୋଲିକି ଆପଣ ଯାଇକି ମାର୍କେଟରୁ କିଣି ଆଣିବେ କି ବରା ପିଆଜି ସିଙ୍ଗଡ଼ା ଏଗୁଡ଼ା ପୁରୀ ଏଗୁଡ଼ା ଟୋଟାଲି ଖାଆନ୍ତୁନି, କାହିଁକିନା ଯେତେବେଳେ ଆପଣ ମାର୍କେଟରେ ଖାଉଛନ୍ତି ଯେଉଁ ତେଲ ଯେଉଁଟା ଥାଏ ତେଲ ତ ସେଇଟା ସେ ପୁରା ପିଓର ବେଶୀ ଦାମିକିଆଟା ଭଲ ତେଲ ଦେବନି, ସେ ତ ନର୍ମାଲ ଯେଉଁଟା ସବୁଠୁ ଲୋ ପ୍ରାଇସ୍ ଥିବ ସେ ତେଲରେ ହିଁ ସେ ଛାଣିକି ଦେଇଥାଏ, ଆଉ ସେଇଟା ଛାଣି ଦେଇଥାଏ ଆଉ ସେଇଟା ବି ଗୋଟେ ଦିନରେ ଗୋଟେ ଥର ଛାଣିକି ଫୋପାଡ଼ିବ ସେଇଟା ନୁହଁ, ସେଇ ତେଲକୁ ବାରମ୍ବାର ପୋଡ଼ା ତେଲରେ ରିଫାଇନ୍ ତେଲ, ଏକରେ ରିଫାଇନ୍ ତେଲ, ରିଫାଇନ୍ ତେଲ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି ଭିଡ଼ିଓ ଲାଷ୍ଟରେ ମୁଁ ଦେଇଦେବି ଲିଙ୍କଟା, ସେଇଟା ଆପଣ ଦେଖିପାରିବେ। ପୋଡ଼ା ତେଲ ଖାଇବା ଦ୍ୱାରା ତ ଆପଣ ବଡି ଭିତରୁ କ'ଣ ଗଲା, ଏକରେ ତ ଭଲ ଖାଦ୍ୟ କିଛି ପାଇଲେନି, ଆଉ ଯେଉଁଟା ପୁରୀ ସିଙ୍ଗଡ଼ା ଏଗୁଡ଼ା ଖାଇଥିବେ ସେଇଟା ମଇଦାରେ ତିଆରି, ପୁଣି ମଇଦା ଟୋଟାଲି ଖରାପ ଆମ ଦେହ ପାଇଁ, ଯଦି ତା ବଦଳରେ ଯଦି ଖାଇଲେ ଖାଇବା ଦ୍ୱାରା କ'ଣ ହେଉଛି କି ଆମର ଯେଉଁ ବ୍ୟାଡ୍ କୋଲେଷ୍ଟରଲ ଜମି ରହିବ ଆମ ଦେହ ଭିତରେ, ଜମି ରହିଲେ ସେଇଟା ଧୀରେ ଧୀରେ କି ହାଇ ବ୍ଲଡ୍ ପ୍ରେସର, ତାପରେ ସୁଗର ଯେଉଁ ଡାଇବେଟିସ୍ କହିଥାଉ ଡାଇବେଟିସ୍ ହେଇଥାଏ, ତାପରେ କୋଲେଷ୍ଟରଲ ବଢ଼ିଥାଏ, କୋଲେଷ୍ଟରଲ ଲେଭେଲ ବଢ଼ିବା ଦ୍ୱାରା ଆପଣ ହାର୍ଟ ଷ୍ଟ୍ରୋକ୍ ହେବାର ବି ବହୁତ ଚାନ୍ସ ଥାଏ, ତ ସେଇଥିପାଇଁ ବାହାରେ ଯେତେ ଖାଦ୍ୟ ଯେତେ ଆଭଏଡ଼ କରିପାରିବେ ସେଇଟା ସବୁଠୁ ବେଷ୍ଟ ଆପଣଙ୍କ ପାଇଁ। ଆଉ ଯଦି ଟିଫିନ୍ ଘରେ ବନାଉଛନ୍ତି ତ ସବୁଠୁ ବେଷ୍ଟ ହେବ ଆପଣଙ୍କୁ ଘରେ ଟିଫିନ୍ ବନେଇକି ଖାଆନ୍ତୁ। ତା ବାଦେ ଆପଣ ଅଫିସ୍ ଯାଉଛନ୍ତି ଯଦି କାରଣ ଯଦି ଆପଣ ଦେହ ଠିକ୍ ରହିଲେ ଆପଣ ସବୁ କାମ କରିପାରିବେ ଆଉ ହାପିଲି ଲାଇଫ୍ଟା ଜୀବନଯାପନ କରିପାରିବେ, ଆଉ ଯଦି ଆପଣ ଡ୍ୟୁଟି ବି ଯାଉଛନ୍ତି କି ଇନକମ୍ ବି ବହୁତ କରିପାରିବେ। ତା ବାଦରେ ଏଇଟା ଗଲା, ଆଉ ଯେତେବେଳେ ଦ୍ୱିପହର ଟାଇମ୍ରେ ଆପଣ ଯେତେବେଳେ ଲଞ୍ଚ ଖାଉଛନ୍ତି, ଲଞ୍ଚରେ ଏଇଟା ବ୍ରେକଫାଷ୍ଟରେ ଆପଣ ଲାଷ୍ଟକୁ ନିହାତି ଗୋଟେ ଫ୍ରୁଟ୍ସ ଖାଆନ୍ତୁ, ଆପଲ୍ ଖାଆନ୍ତୁ, ଓରେଞ୍ଜ ଖାଆନ୍ତୁ, ଯାହା ବି ଗୋଟେ ଖାଇବେ। ଆଉ ତାପରେ ଲଞ୍ଚରେ କ'ଣ ରଖିବେ, ଯଦି ନନ୍ଭେଜ୍ ଖାଉଛନ୍ତି ନନ୍ଭେଜ୍ ରଖିପାରେ ହେଭି ମିଲ୍ ଖାଇପାରିବେ, ତ କାହିଁକିନା ସେଇଟା ହୋଲ୍ ଡେ ଆପଣ ୱାର୍କ କରିବାର ଅଛି, ତ ହେଭି ମିଲ୍ ଖାଆନ୍ତୁ। ଯେଉଁ ସେ ଭିତରେ ଲାଷ୍ଟଲି ଆପଣ ଯଦି ଖାଉଛନ୍ତି ଦହି ନିହାତି ଡେଲି ରଖନ୍ତୁ ଆପଣ ଡାଏଟ୍ରେ। ଏଇଟା ସରିଲା ଆଉ ଖାଇବାର ଅଧଘଣ୍ଟା ପୂର୍ବରୁ ପାଣି ପିଅନ୍ତୁ, ଆଉ 45 ମିନିଟ୍ ପରେ ପାଣି ପିଅନ୍ତୁ, ଆଉ ଦିନକୁ ଆପଣ 3-4 ଲିଟର ନିହାତି ପିଅନ୍ତୁ, କାହିଁକିନା ଆପଣ 70% ହେଉଛି ଆମ ୱାଟର, ୱାଟର ଯେତେ ଅଧିକା ରଖିବେ ଆପଣ ସବୁ ବ୍ଲଡ୍ ସର୍କୁଲେସନ୍ଠୁ ଆରମ୍ଭ କରିକି ଅକ୍ସିଜେନ୍ କ୍ୟାରି କରିବା ଆଉ ଲାଟ୍ରିନ୍ ଯିବା ମାନେ ଡାଇଜେସନ୍ କରିବା ସବୁ ମାନେ, ଯଦି ଆପଣଙ୍କ ଠିକ୍ ହାଇଡ୍ରେଟେଡ୍ ବଡି ରହୁଛି ମାନେ ବେଶୀ ପରିମାଣରେ ଆପଣ ଜଳୀୟ ଅଂଶ ରହୁଛି ଆପଣ ବଡି ଭିତରେ ତ ଆପଣ ସବୁ ନର୍ମାଲ ଠିକ୍ ରହିବ, ଆଉ ଗ୍ୟାସ୍ ଫର୍ମେସନ୍ ବି ହେବନି। ତ ଏଇଟା ଗଲା ଦ୍ୱିପହର ଟାଇମ୍ର, ଦ୍ୱିପହର ଟାଇମ୍ର ଖାଇସାରିଲା ପରେ ଆପଣ ଯଦି ଜଳ ବି ପିଉଛନ୍ତି ଗୋଟେ ବୋଟଲ୍ ବି କରିପାରିବେ, ବୋଟଲ୍ରେ ମାପ ହିସାବରେ 3-4 ଲିଟର ଆପଣ ଆରାମସେ ଜାଣିପାରିବେ। ତ
ତାପରେ ଯେତେବେଳେ ସନ୍ଧ୍ୟା ହେଉଛି, ସନ୍ଧ୍ୟାରେ ଅଧିକାଂଶ ଲୋକଙ୍କ ଇଏ ଖରାପ ଅଭ୍ୟାସ ଚା କଫି ଏଗୁଡ଼ା ପିଇବା, କିନ୍ତୁ ଟ୍ରାଏ କରନ୍ତୁ ଦିନକୁ ଥରେ ପିଇବା ପାଇଁ, ଯଦି ବି ଯାହାର ଅଭ୍ୟାସ ଅଛି ବେଶୀ ନ ପିଇକି ଥରେ, କାହିଁକିନା ସେଇଟା ଚା ଯେଉଁ ପିଉଛନ୍ତି ଚିନି ଥାଏ, ଆଉ ଚିନି ଥିବା କାରଣରୁ ଚିନି ସବୁଠୁ ଖରାପ ଆମ ଦେହ ପାଇଁ। ଆଉ ତା ବଦଳରେ ଆପଣ କ'ଣ କରିବେ, କମ୍ପାନୀ ବି ମାନେ ମାର୍କେଟରେ ଡିମାଣ୍ଡ ଯେମିତି ବଢ଼ୁଛି, କମ୍ପାନୀ ବି ସେମିତି ପ୍ରଡ଼କ୍ଟ ଆଣୁଛି, ଯେମିତିକି ସୁଗର ଫ୍ରି। ସୁଗର ଫ୍ରି ଏମିତି ନୁହଁ ଯେ ନ୍ୟାଚୁରାଲି ସୁଗରରେ ତିଆରି, ସେଇଟା ବି ବହୁତ ଆର୍ଟିଫିସିଆଲି ମିଶେଇକି ବହୁତ ମାନେ ଲେନ୍ଦି କାମଟା। ଆଉ ଏଇଟା ଗଲା ସନ୍ଧ୍ୟା ଟାଇମ୍। ଆଉ ଯଦି ରାତି ଟାଇମ୍ରେ, ରାତି ଟାଇମ୍ରେ ଟ୍ରାଏ କରିବେ ମାନେ ବହୁତ କମ୍ ଖାଇବା ପାଇଁ, ବହୁତ କମ୍ ମାନେ ନାହିଁ ଯେ ଭୋକରେ ରହିଯିବେ। ତ ଭାତ ଯଦି ଖାଉଛନ୍ତି ରୁଟି ଖାଇପାରିବେ, ମଟନ ଚିକେନ୍ ଏଗୁଡ଼ାକ ଏଭଏଡ଼ କରନ୍ତୁ ରାତି ଟାଇମ୍ରେ, ମେନଲି ଦ୍ୱିପହର ଟାଇମ୍ରେ ହିଁ। ଯଦି ଆପଣ କିଛି ଖାଉଛନ୍ତି ହେଭି ମିଲ୍, ଦ୍ୱିପହର ଟାଇମ୍ରେ ଖାଆନ୍ତୁ, କିନ୍ତୁ ରାତିରେ ସବୁଠୁ ହାଲକା ଖାଆନ୍ତୁ। ସାଲାଡ଼ ବି ଖାଇପାରିବେ ଦ୍ୱିପହର ଟାଇମ୍ରେ, କିନ୍ତୁ ରାତିରେ ସାଲାଡ଼ ଖାଇଲେ ସେଇଟା ଫାଇବର ବେଶୀ ଥିବାରୁ ଶାଗ ଏଗୁଡ଼ା ଖାଆନ୍ତୁନି, କାହିଁକିନା ଏଇଟା ଇଜିଲି ଡାଇଜେସନ୍ ହିଁ ନଥାଏ, ବେଶୀ ଏନର୍ଜି ଦରକାର ହେଇଥାଏ ସେଇଟା ଡାଇଜେସନ୍ କରିବା ପାଇଁ। ଆଉ ଯେତେବେଳେ ରେଷ୍ଟ ନେଉଛନ୍ତି ସେଇଟା ଇଜିଲି ଡାଇଜେସନ୍ ହେଇନଥାଏ, ସେଇଥିପାଇଁ ମନା କରାଯାଏ କି ରାତିରେ ଆପଣ ଦହି ଆଉ ଏ ଯେଉଁ ଫାଇବର ଫୁଡ଼୍ ଯେଉଁଟା ହେଉଛି ଶାଗ ମାନେ ଏଗୁଡ଼ାକ ଖାଇବା ପାଇଁ ମନା କରନ୍ତି। ଆଉ ରାତିରେ ଶୋଇବା ପୂର୍ବରୁ ନିହାତି ଗୋଟେ ଗ୍ଲାସ୍ କ୍ଷୀର ପିଅନ୍ତୁ ଯଦି ଆଭେଲେବୁଲ୍ ହେଉଛି, ନହେଲେ ଆପଣ ତ୍ରିଫଳା ଚୂର୍ଣ୍ଣ ବି ମିଳିଥାଏ କି ପେଟ ସଫା ପାଇଁ, ବାତପିତ କଫ ଶାନ୍ତ କରିବା ପାଇଁ ସେଇଟା ନେଇପାରିବେ। ଆଉ ତାପରେ ଟ୍ରାଏ କରିବେ ଶୋଇବା ପାଇଁ, ଆପଣ 10ଟା ଭିତରେ ସବୁ କାମ ସାରିକି 10ଟାରେ ଶୋଇବା ପାଇଁ ଟ୍ରାଏ କରନ୍ତୁ, କାହିଁକିନା ଦିନକୁ ଜଣେ ସୁସ୍ଥ ରହିବା ପାଇଁ 6ରୁ 8 ଘଣ୍ଟା ନିହାତି, ମିନିମମ୍ ତ 6 ଘଣ୍ଟା ନିହାତି ଶୁଅନ୍ତୁ, 8 ଘଣ୍ଟା ସବୁଠୁ ବେଷ୍ଟ ଟାଇମ୍। କାହିଁକିନା 10ଟାରେ ଯଦି ଆପଣ ଶୋଇଯାଉଛନ୍ତି ତ ଆରାମସେ 4ଟା ସାଢ଼େ 4ଟାରେ ଉଠିପାରିବେ, ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ ହୋଲ୍ ଡେର କାମକୁ ଆପଣ କରିପାରିବେ। ଯଦି 5ଟାରେ ଉଠିପାରୁଛନ୍ତି ତ ସବୁ କାମ କରିପାରିବେ, ଆଉ ଯଦି ଲେଟ୍ରେ ଉଠିବେ ସବୁ ହିଁ ଲେଟ୍ ହେବ। ଆପଣ ଖାଇବାରେ ହିଁ ସବୁଠୁ ନେଗ୍ଲେକ୍ଟ କରନ୍ତି, ଯେଉଁଟା ସକାଳ ମର୍ଣ୍ଣିଂଟା ସବୁଠୁ ପ୍ରୋଟିନିୟସ୍ ଫୁଡ଼୍ ଖାଇବା କଥା, କିନ୍ତୁ ଆପଣ ସେଇଟା ହିଁ ଇଗ୍ନୋର କରିଦିଅନ୍ତି, ଯେଉଁଟାକି ଆମ ଆଗକୁ ଯେଉଁଟା ଲଙ୍ଗ୍ ଟର୍ମ ଏମିତି ଅଭ୍ୟାସ ରହିଲେ ଯେଉଁଟା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଇଥାଏ, ଆଉ ତାପରେ ଅଲସର ମାନେ ପେଟ ଯଦି ଅଧିକାଂଶ ଟାଇମ୍ ଖାଲି ରହିବ ନା, ସେଇଠି ଏଠି ଏସିଡ଼ ସିକ୍ରେସନ୍ ହୁଏ, ହାଇଡ୍ରୋକ୍ଲୋରିକ୍ ଏସିଡ଼ ମାନେ ଜାଣିଥିବେ ଯଦି ବାହାରେ ଯଦି ଦେଖିବେ ବି, ତ ସେଇଟା ବହୁତ ଡେଞ୍ଜର ଯେଉଁଟା ଏସିଡ଼ କୁହାଯାଏ, ସ୍କିନ୍କୁ ପୁରା ପୋଡ଼ି ଦେଇଥାଏ। ତ ସେଇଟା ଏକ୍ସେସ୍ ହେଇଗଲେ ସେଇଟା ଆମ ଏସିଡ଼ ହେଇକି ସେଇଟା ଆମ ପେଟ ଭିତରେ ଘା କରିଥାଏ, ଘା ହେବା ଦ୍ୱାରା ପେଟ ଯନ୍ତ୍ରଣା ହୁଏ, ଯନ୍ତ୍ରଣା ହେବା ଫଳରେ ଧୀରେ ଧୀରେ ରହିକି ଯଦି ଆପଣ ଯେଉଁ ଗ୍ୟାସ୍ ମେଡ଼ିସିନ୍ ଖାଆନ୍ତି, ଆଣ୍ଟାସିଡ଼ ଖାଆନ୍ତି, ଏଗୁଡ଼ାକ ଛାତି ଜଳାପୋଡ଼ା ହେଇଥାଏ। ତ ବହୁତ ରିଜନ୍ ହେଇଥାଏ, ଆପଣ ଯଦି ଡାଏଟ୍ ଆଉ ପାନୀୟ ଯଦି ନେଗ୍ଲେକ୍ଟ କରୁଛନ୍ତି ଟାଇମ୍ରେ ନ ଖାଇକି, ତ ଏଇଟା ଆପଣ ଗୋଟେ ସିଡ୍ୟୁଲ୍ କରିକି ଦେଖନ୍ତୁ, ଦେଖିବେ ମାନେ ବହୁତ ଆପଣଙ୍କୁ ହିଁ ଜାଣିପାରିବେ, ଆଉ ବହୁତ କମ୍ଫର୍ଟେବଲ୍ ଲାଇଫ୍ ଆପଣ ଜୀବନଯାପନ କରିବେ। ଆଉ ରହିଲା ଫ୍ୟାଟ୍, ଯେଉଁ ମୋଟା ହେଇଯାଉଛନ୍ତି, ଯେଉଁ ଫାଇବର ମାନେ ଆପଣ ଯେଉଁ କ୍ୟାଲୋରି ଆମ ବଡ଼ିର ବହୁତ ଅଧିକାଂଶ କାମ କରିବା ପାଇଁ କ୍ୟାଲୋରି ଦରକାର ହେଇଥାଏ, କ୍ୟାଲୋରି ମାନେ ଶକ୍ତି। ଆମେ ଯେଉଁଟା ଖାଉନି କି, ଯଦି ପାଣି ଛାଡ଼ିକି ଯେତେ ବି ଫ୍ରୁଟ୍ସ ଖାଉଛେ, ଯେମିତି ରୁଟି ବାଜରା ମାଣ୍ଡିଆ ଦହି ସବୁଠୁ, ଆଉ ତାପରେ ଆପଣ ଲିକ୍ୟୁଡ଼ ଯେଉଁ ପିଉଛେ କୋଲ୍ଡ ଡ୍ରିଙ୍କସ ଗୁଡ଼ାକ, ସେଇଠୁ ବି ଆପଣଙ୍କ କ୍ୟାଲୋରିଜ ମିଳିଥାଏ। କ୍ୟାଲୋରିଜ ମାନେ ଆମ ଏନର୍ଜି, ଯେଉଁ ଫ୍ୟାଟ୍ସ କାର୍ବୋହାଇଡ୍ରେଟ୍ ପ୍ରୋଟିନିୟସ୍ ଫୁଡ଼୍ ଏଗୁଡ଼ାକ ସବୁ ଆବଜର୍ ବ୍ରେକ୍ଡାଉନ୍ ହେଇକି ସେଇଟା ଲାଷ୍ଟକୁ କ୍ୟାଲୋରିଜ୍ ହେଇଥାଏ। କ୍ୟାଲୋରି ଯଦି ଆପଣ ୟୁଟିଲାଇଜ୍ ନ କରୁଛନ୍ତି ତ ବଡ଼ି ଭିତରେ ଷ୍ଟୋର୍ ହେଇକି ରହିଯାଏ, ଯେଉଁଟା ଫ୍ୟାଟ୍ସ ହେଇକି ଚର୍ବି ହେଇକି ଆମ ମାଂସପେଶୀରେ ରହିଯାଏ। ତ ରହିବା ଦ୍ୱାରା ଯେମିତି ଗୋଟେ ଏକ୍ଜାମ୍ପଲ୍, ଗୋଟେ ଆପଣ ବ୍ୟାଙ୍କରେ ପଇସା ଡିପୋଜିଟ୍ କରୁଛନ୍ତି, ଯଦି ଆପଣ ସେଇଟା ୟୁଟିଲାଇଜ୍ ନ କରୁଛନ୍ତି ସେଇଟା ଧୀରେ ଧୀରେ କି ବଢ଼ି ଚାଲିଥାଏ। ତ ଠିକ୍ ସେମିତି ଆମ ଯଦି କ୍ୟାଲୋରିଜ୍ ଆମ ଯଦି ବଡ଼ିଟାକୁ ବ୍ୟାଙ୍କ ଧରାଯିବ, ତ ଯେତେ ଖାଦ୍ୟ ଖାଉଛେ ତାର ଆବଜର୍ଭ କରି କରିକି କ୍ୟାଲୋରି ସେଇଟା ସେଭ୍ ହେଇଯାଏ ଆମ ବଡ଼ିରେ, ଯେଉଁଟା ଆଗକୁ ଚର୍ବି ହେଇଥାଏ। ଯଦି ଆପଣ ୟୁଟିଲାଇଜ୍ କରୁଛନ୍ତି କି ଏକ୍ସରସାଇଜ୍ କରୁଛନ୍ତି, ଫିଜିକାଲ୍ ଏକ୍ସରସାଇଜ୍, ତ ତା ସେଇଟା ୟୁଟିଲାଇଜ୍ ୟୁଟିଲାଇଜ୍ ନହେଲେ କ'ଣ କି ଆମ ବଡ଼ିଟା ଠିକ୍ ସେ ମେଣ୍ଟେନ୍ ହେଇକି ଥିବ, ନହେଲେ ସେଇଟା ଷ୍ଟୋର୍ ହେଇକି ଧୀରେ ଧୀରେ ବଢ଼ି ଚାଲିବ, ଆପଣ ମୋଟ ୱେଟ୍ ବଢ଼ିଥାଏ। ତ ସେଥିପାଇଁ କମ୍ କ୍ୟାଲୋରିଜ୍
ଯେଉଁ ଖାଦ୍ୟରେ ଅଛି ଯେଉଁ ଫୁଡ଼୍ସରେ ତ ସେଇଟା କମ୍ କ୍ୟାଲୋରିଜ୍ ଖାଇବାକୁ ଚେଷ୍ଟା କରନ୍ତୁ, ଆଉ ରିଫାଇନ୍ ତେଲରୁ ସବୁଠୁ ନିଜକୁ ଦୂରରେ ରଖନ୍ତୁ। ତ ସେଇଟା ରିଫାଇନ୍ ତେଲର ଭିଡ଼ିଓ ଗୋଟେ ଲାଷ୍ଟକୁ ଦେଖିବେ, ଏମିତିଆ କିଛି ଦିନ ଆପଣ ଟ୍ରାଏ କରନ୍ତୁ, ଦେଖିବେ ଆପଣ ଲାଇଫଟା ବହୁତ ଭଲରେ ଚାଲିବ। ଆଉ ଯେଉଁଟା ରହିଲା ଶୋଇବା ଟାଇମ୍ରେ, ଶୋଇବା ଟାଇମ୍ରେ ଆପଣ ଯଦି ଶୋଉଛନ୍ତି ଏମିତି ଖରାପ ମୁଭି ନ ଦେଖିକି, ମାନେ ଯେଉଁ ଯେମିତିକି ହଣାକଟା ଭୂତ ପ୍ରେତ ନ ଦେଖି ଆଧ୍ୟାତ୍ମିକର କିଛି ବି ଯଦି ଶୁଣୁଛନ୍ତି କି ଦେଖୁଛନ୍ତି ବା ବହି ବି ଆଣିକି ପଢ଼ି ପାରିବେ, ଯେଉଁଟାକି ଆପଣଙ୍କ ମାଇଣ୍ଡକୁ ଡେଭଲପ୍ କରିଥାଏ, ଆଉ ମାନେ ମେଡ଼ିଟେସନ୍ କରିବାକୁ ପଡ଼ିନଥାଏ, ଯେଉଁଟାକି ଆରାମସେ ଶାନ୍ତିରେ ନିଦ ହୋଇଥାଏ। ଆଉ ରହିଲା ମେଣ୍ଟାଲି, ଫିଜିକାଲି ଆଉ ସୋସିଆଲି। ସୋସିଆଲି ଆପଣ ଯେତେବେଳେ ଯାଉଛନ୍ତି, ଯୁଆଡ଼େ ବି ଯାଉଛନ୍ତି, ଯଦି ଦେଖୁଛନ୍ତି ଗରିବ ଲୋକଙ୍କୁ ଦେଖୁଛନ୍ତି ତ ହେଲ୍ପ କରିପାରିବେ, ନହେଲେ ବି କିଛି ଭଲସେ କଥା କରିବେ, ଯଦି ଆପଣଙ୍କୁ ସେତିକି ଝଗଡ଼ା କରୁଛି ଆପଣ ପୋଲାଇଟଲି ରହିପାରିବେ। ତ ଦେଖିବେ ଯଦି ଆପଣ ଝଗଡ଼ା କରୁଛନ୍ତି, ଆପଣ ମାଇଣ୍ଡଟା ଯେତେବେଳେ ରାଗି ଯାଉଛନ୍ତି ତ ସେଇଟା ଆପଣଙ୍କ ଏନର୍ଜି ଶକ୍ତି ଯେଉଁ ଥାଏ ସେଇଠି ହିଁ ଅନନେସେସରି ମେଣ୍ଟାଲି ଷ୍ଟ୍ରେସ୍ ଆସିଥାଏ। ଆଉ ଏମିତି ବି ନର୍ମାଲି ଆପଣ ଯେଉଁଠି ବି କାମ କରୁଛନ୍ତି ଯାହା ବି କରୁଛନ୍ତି ମେଣ୍ଟାଲି ଷ୍ଟ୍ରେସ୍ ଥାଏ, ଆଉ ଏଇଟା ହେଉଛି ଏକ୍ସଟ୍ରା ଟେନସନ୍ଟା ବଢ଼ି ଯାଇଥାଏ, ଯେଉଁଟାକି ଆପଣଙ୍କ ହୋଲ୍ ବଡି ଉପରେ ବି ଇଫେକ୍ଟ ପଡ଼ିଥାଏ। ତ ସେଇଥିପାଇଁ ଟ୍ରାଏ କରନ୍ତୁ ଲୋକଙ୍କୁ ଯଦି ଝଗଡ଼ା ହେଉଛି ଇଗ୍ନୋର କରିବା ପାଇଁ, ଇଗ୍ନୋର କରିଦେ। ଆଉ ଗୋଟେ ସବୁଠୁ ବେଷ୍ଟ, ଯେତେବେଳେ ଆପଣ ଖାଉଛନ୍ତି ଖାଦ୍ୟ, ଆଜିକାଲିକ ଆଡଲ୍ଟରେସନ୍ ବହୁତ ଚାଲିଛି, ମିଳାମିଶା ମାନେ ଅଳିଆ ଖାଦ୍ୟ ମିଶେଇ ଦେଉଛନ୍ତି, ଯେମିତିକି ହଳଦୀରେ ଇଟା ଗୁଣ୍ଡ ବି ମିଶେଇ ଦେଉଛନ୍ତି, ନା ଲଙ୍କା ଗୁଣ୍ଡ ଲଙ୍କା ଗୁଣ୍ଡରେ ଇଟା ଗୁଣ୍ଡ ମିଶେଇ ଦେଉଛନ୍ତି, ହଳଦୀରେ କାଠ ଗୁଣ୍ଡ ମିଶେଇ, ଠିକ୍ ସେମିତି ସେଇଟା ତ ଆଡଲ୍ଟରେସନରେ ଯାଉଛି। କିନ୍ତୁ ଆପଣ ଯେତେବେଳେ ଖାଉଛନ୍ତି ଖାଦ୍ୟ ମାନେ ହାତ ଭଲକି ଧୋଇକି ଖାଆନ୍ତୁ, କାହିଁକିନା ଏବେ ରିସେଣ୍ଟଲି ହିଁ ଆପଣ ଦେଖିଥିବେ କରୋନା ଯାଇଛି, କରୋନାରେ କ'ଣ ଶିଖିଲେ କି ସାନିଟାଇଜର କ'ଣ କେମିତି ୟୁଜ୍ କରନ୍ତି ଜାଣିପାରିଲେ। ତ ସେମିତି ଆପଣ ହାଇଜେନିକ ଯଦି ମେଣ୍ଟେନ୍ କରୁଛନ୍ତି ସେଇଟା ବି ଆପଣଙ୍କ ମାନେ ରୋଗ କିଛି ଏଣ୍ଟ୍ରି ରୋଗ ଏଣ୍ଟ୍ରି ହେବାର ପୁରା ରାସ୍ତାଟା ହିଁ ବନ୍ଦ କରିଦେଉଛନ୍ତି। ଆଉ ସବୁବେଳେ ଯେତେବେଳେ ଡଷ୍ଟ ପଲ୍ୟୁଟେଡ଼ ଏରିଆକୁ ଯାଉଛନ୍ତି ମୁହଁରେ ମାସ୍କ ଦିଅନ୍ତୁ, ନହେଲେ କପଡ଼ା କି ରୁମାଲ ଯାହା ବି ବାନ୍ଧନ୍ତୁ, ତ ଦେଖିବେ ଆପଣ ଲଙ୍ଗସ୍ ଉପରେ ବି ଏତେ ଖରାପ ଇଫେକ୍ଟ ପଡ଼ିବନି। ଆଉ ଯଦି ଯିଏ ମଦ ବିଡ଼ି ସିଗାରେଟ ବିଡ଼ି ତମ୍ବାଖୁ ଏଇଟା ଖରାପ ନିଶା ଦ୍ରବ୍ୟ ଗୁଡ଼ାକ ଅଭ୍ୟାସ ରଖିଛନ୍ତି ସେଇଟା ଛାଡ଼ି ଦିଅନ୍ତୁ, କାହିଁକିନା ସେଇଟା ଛାଡ଼ିବା ଦ୍ୱାରା ଆପଣଙ୍କ ଉପରେ ଯେଉଁ ଅନନେସେସରି ଯେଉଁ ଡିଜିଜ୍ ହେବାର ଚାନ୍ସ ଥାଏ ସେଇଟା ବି ଟୋଟାଲି କମିଯିବ। ଆଉ ଯିଏ ଅଭ୍ୟାସ ରଖିଛନ୍ତି ଧୀରେ ଧୀରେ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଆଜିକାଲି ବହୁତ ଏମିତି ବି ସଂସ୍ଥା ହେଲାଣି ଯେଉଁଟାକି ନିଶା ନିବାରଣ କେନ୍ଦ୍ର ଗୁଡ଼ାକ ଅଛି, ସେଗୁଡ଼ାକ ବି ବହୁତ ଅଛି, ତ ଆପଣ ବି ଅନଲାଇନ୍ରେ ସର୍ଚ୍ଚ କରିପାରିବେ। ଆଉ ଆଜିକାଲି ଦେଖିବେ ଅନଲାଇନ୍ରେ ନେଟ୍ରେ ଯେତେ ସର୍ଚ୍ଚ ଚାଲିଛି ମାନେ କେମିତି ଆମେ ଦେହଟା ଫ୍ୟାଟ୍ କମିବ ସେଇଟା ହିଁ ବେଶୀ ସର୍ଚ୍ଚ ଚାଲିଛି। ତ ଏ ଭିଡ଼ିଓଟା ଯଦି ଆପଣ ଯଦି ସମ୍ପୂର୍ଣ୍ଣ ଦେଖିକି ଯଦି ଆପଣ ନିଜ ଦୈନନ୍ଦିନ ଲାଇଫରେ ୟୁଟିଲାଇଜ୍ କରିବେ, ଦେଖିବେ ଆପଣ କେବେ ବି ମାନେ ନା ତ ବେଶୀ ମୋଟା ହେଇଯିବେ, ନା ତ ପୁରା ପତଳା ହେଇଯିବେ, ଆଉ ନା ତ ମେଣ୍ଟାଲି ଷ୍ଟ୍ରେସ୍ରେ ରହିବେ, ନା କିଛି ମାନେ ଇଫେକ୍ଟ ପଡ଼ିବ। ତ ଏମିତିଆ କରନ୍ତୁ। ଆଉ ଯଦି ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କମେଣ୍ଟ ଆଉ ନିଜ ଲୋକଙ୍କ ସହିତ ସେୟାର କରନ୍ତୁ। ଆଉ ଯିଏ ଚ୍ୟାନେଲଟି ନୂଆ ଆସିଛନ୍ତି ନିହାତି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।